ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା 2025 ମସିହା ମାର୍ଚ୍ଚ ମାସ 22 ତାରିଖ ଶନିବାର ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ମୀନ ମାସ 9 ଦିନ, ଚୈତ୍ର ମାସ 1 ଦିନ, 2025 ମସିହା ମାର୍ଚ୍ଚ ମାସ 22 ତାରିଖ ଶନିବାର। ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 5 ଘଣ୍ଟା 50 ମିନିଟ୍ 18 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 56 ମିନିଟ୍ 29 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ତିଥି ଅଷ୍ଟମୀ ନିଶାନ୍ତ 5 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ, ନକ୍ଷତ୍ର ମୂଲା ରାତ୍ରି 3 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ, ଚନ୍ଦ୍ର ଧନୁଚନ୍ଦ୍ର 60 ଦଣ୍ଡ ଅହୋରାତ୍ର ରହିବ। ଘାତବାରରେ ରହିଅଛି ବୃଷ, ସିଂହ ଓ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ରହୁଅଛି। ଯୋଗିନୀ ଐଶାନ୍ୟ କୋଣରେ ନିଶାନ୍ତ 5 ଘଣ୍ଟା 24 ମିନିଟ୍ ଗତେ ପୂର୍ବ ଦିଗରେ ଯାତ୍ରା ନିଷିଦ୍ଧ ଅଟେ। ରାହୁକାଳ ଦିବା 8 ଘଣ୍ଟା 49 ମିନିଟ୍ ଠାରୁ ଦିବା 10 ଘଣ୍ଟା 21 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହିବ। ଘାତଚନ୍ଦ୍ର ତୁଲା କୁମ୍ଭ ରାଶିର ପୁରୁଷ ଓ ବୃଷ ମିଥୁନ ରାଶିର ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ରହିବ। ପୁଷ୍କର ଦୋଷ ମୃତେ ଏକ ପାଦ ପୁଷ୍କର ଦୋଷ ରହିବ, ଯାହାଫଳରେ କୃଷିନାଶ ହୋଇଥାଏ। ପ୍ରତିକାର ସ୍ୱରୂପ ଭୂମି ଦାନ କରିପାରିବେ। ଆଜିର ନିଷିଦ୍ଧ ଖାଦ୍ୟ ନଡ଼ିଆ ଖାଆନ୍ତୁ ନାହିଁ। ଆଜିର ଅମୃତ ବେଳା ଦିବା 9 ଘଣ୍ଟା 1 ମିନିଟ୍ ଗତେ ଦିବା 12 ଘଣ୍ଟା 16 ମିନିଟ୍ ମଧ୍ୟେ, ଦିବା 3 ଘଣ୍ଟା 32 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 10 ମିନିଟ୍ ମଧ୍ୟରେ, ରାତ୍ରି 8 ଘଣ୍ଟା 20 ମିନିଟ୍ ଗତେ ରାତ୍ରି 10 ଘଣ୍ଟା 41 ମିନିଟ୍ ମଧ୍ୟରେ, ରାତ୍ରି 1 ଘଣ୍ଟା 49 ମିନିଟ୍ ଗତେ ରାତ୍ରି 3 ଘଣ୍ଟା 23 ମିନିଟ୍ ମଧ୍ୟରେ ଆଜିର ଅମୃତ ବେଳା ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷ ରାଶି ଅଟେ ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। କର୍ମକ୍ଷେତ୍ରରେ ଖୁସି ଅନୁଭବ କରିବେ, ସୁଖ ଶାନ୍ତି ଦେଖାଦେବ, ବ୍ୟବସାୟରେ ଉନ୍ନତି କରିବେ। ଯେଉଁମାନେ କୌଣସି କୌଳିକ ବୃତ୍ତି କରୁଛନ୍ତି କୌଳିକ ବୃତ୍ତିରୁ ଲାଭାନ୍ୱିତ ରହିବେ। ବ୍ୟବସାୟରେ ଅଭିବୃଦ୍ଧି ଦେଖାଦେବ, ବ୍ୟବସାୟରୁ ଲାଭାନ୍ୱିତ ରହିବେ, ଆୟ ବୃଦ୍ଧି ପାଇବ। ବ୍ୟବସାୟରେ ନୂତନ ବ୍ୟବସାୟ କରିବା ପାଇଁ ଦିନଟି ଶୁଭ ରହୁଅଛି। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, କର୍ମ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ଅର୍ଥଗତ ସମସ୍ୟା ଦୂର ହେବ, ଆୟ ବୃଦ୍ଧି ପାଇବ, ପୂର୍ବରୁ ଲାଗି ରହିଥିବା ଅର୍ଥଗତ ସମସ୍ୟାର ସମାଧାନ ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ବୃଦ୍ଧି ପାଇବ, ଖୁସି ଅନୁଭବ କରିବେ। ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ଲାଗି ରହୁଥିଲା ତାହା ଦୂର ହେବ ଏବଂ ଯେଉଁମାନଙ୍କର ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥାଏ ତାହା ଦୂର ହେବ ବା ନିଜ ରୋଗରୁ ଆରୋଗ୍ୟ ପ୍ରଦାନ କରିବେ। ନିୟମିତ ଭାବରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ସେବନ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିନେବା ବୃଷ ରାଶିର। ଯେଉଁମାନଙ୍କର ବୃଷ ରାଶି ଅଟେ ସେହିମାନଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ଦୁର୍ଘଟଣା ଭୟ ଦେଖାଯାଉଅଛି, ଯାହାଫଳରେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହୁଅଛି। ସେଥିପାଇଁ ଯେଉଁମାନେ ଗାଡ଼ି ଚାଳନା କରୁଛନ୍ତି, କୌଣସି ଯାନବାହନ ଚାଳନା କରୁଛନ୍ତି, ବାଇକ୍ ଚାଳନା କରୁଛନ୍ତି, ସେହିମାନେ ଆଜି ସତର୍କ ରହିବା ଆବଶ୍ୟକ ରହୁଅଛି। ଶରୀରର କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ଘାତ ଲାଗିବ, ଆଘାତ ଜନିତ ପୀଡ଼ା ଅନୁଭବ କରିବେ, ଶାରୀରିକ କଷ୍ଟ ଦେଖାଦେବ, ମାନସିକ କଷ୍ଟ ଦେଖାଦେବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କର ଅନେକ କ୍ଷୟକ୍ଷତି ହେବାର ସମ୍ଭାବନା ରହୁଅଛି। ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ, ଅଯଥାରେ ଖର୍ଚ୍ଚାନ୍ତ ହେବେ, ପରିବାର ମଧ୍ୟରେ ଅଶାନ୍ତି ଅସନ୍ତୋଷ ଦେଖାଦେବ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ଯେଉଁମାନେ ବ୍ୟବସାୟ କରୁଛନ୍ତି ବ୍ୟବସାୟରୁ ମଧ୍ୟମ ଧରଣର ଲାଭ ପ୍ରାପ୍ତ ହେବ। ଅର୍ଥଗତ ସମସ୍ୟା ଯୋଗୁଁ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ଅଯଥାରେ ଖର୍ଚ୍ଚାନ୍ତ ହେବେ। ବ୍ୟବସାୟୀ ଭାଇମାନେ ଆଜି ସତର୍କ ରହିବା ଆବଶ୍ୟକ ରହୁଅଛି। କୌଣସି ବ୍ୟକ୍ତିକୁ ଧାର କରଜ ଦିଅନ୍ତୁ ନାହିଁ। ବିଶ୍ୱାସ ଭରସା କରି ପଇସା ଦେଲେ ସେହି ପଇସା ଆଉ ରିଟର୍ଣ୍ଣ ହେବ ନାହିଁ, ସେଥିପାଇଁ ଧ୍ୟାନ ଦେବା ଆବଶ୍ୟକ ରହୁଅଛି। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ସେହିମାନେ ସତର୍କ ରହିବା ନିତାନ୍ତ ଆବଶ୍ୟକ ରହୁଅଛି। ଶତ୍ରୁ ଭୟ ଦେଖାଦେବ, କଳହ ଦେଖାଦେବ, ବାଦ ବିବାଦ ଉତ୍ପନ୍ନ ହେବ ଏବଂ ବିଭିନ୍ନ ପ୍ରକାର ମାନ ସମ୍ମାନ କ୍ଷୟ ହେବ। ସେଥିପାଇଁ ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ସତର୍କ ରୁହନ୍ତୁ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିରେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମିଥୁନ ରାଶି ଅଟେ ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ଦ୍ରବ୍ୟ ଲାଭ ଯୋଗ ରହୁଅଛି, ଯାହାଫଳରେ କୌଣସି ସାମଗ୍ରୀ କିଣିବାକୁ ଚାହୁଁଥିଲେ ଦିନଟି ବହୁତ ସୁନ୍ଦର ରହିବ। ନିଜର ବ୍ୟକ୍ତିଗତ ସାମଗ୍ରୀ କିମ୍ବା ପାରିବାରିକ ସାମଗ୍ରୀ କିଛି ଯଦି କିଣିବାକୁ ଚାହୁଁଛନ୍ତି ତେବେ ଆପଣଙ୍କ ପାଇଁ ଦିନଟି ଅତି ସୁନ୍ଦରରେ ଅତିବାହିତ ହେବ। ନିଜ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ଯଦି କୌଣସି ଉପହାର ପାଇବାର ଥିଲା ତାହା ପ୍ରାପ୍ତ ହେବ, ଗିଫ୍ଟ ପ୍ରାପ୍ତ ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ନିଜ ପ୍ରିୟଜନମାନଙ୍କ ସହିତ ସ୍ନେହ ପ୍ରେମ ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିନେବା କର୍କଟ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କର୍କଟ ରାଶି ଅଛି ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। କୌଣସି ଏକ ଶୁଭ ଖବର ପ୍ରାପ୍ତ ହେବ। ଯେଉଁମାନେ କୌଣସି ଜବ୍ ରିଲେଟେଡ୍ ଖବର ପାଇବା ପାଇଁ ଅପେକ୍ଷା କରିଥିଲେ ସରକାରୀ କିମ୍ବା ବେସରକାରୀ ସ୍ତରରେ, ସେହିମାନଙ୍କ ପାଇଁ ଦିନଟି ଅତି ସୁନ୍ଦର ରହୁଅଛି। ଜବ୍ ରିଲେଟେଡ୍ କୌଣସି ଏକ ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ଉଭୟ ପତିପତ୍ନୀମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ନିଜ ସନ୍ତାନ ସନ୍ତତି ବା ପୁଅ ଝିଅମାନଙ୍କର ଯତ୍ନ ନେବା ଆବଶ୍ୟକ ରହୁଅଛି। ନିଜ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ବା ନିଜ ପିତାମାତାଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଟେ। ଯେଉଁମାନେ ବ୍ୟବସାୟ କରୁଛନ୍ତି ବ୍ୟବସାୟରୁ ମଧ୍ୟମ ଧରଣର ଲାଭ ପ୍ରାପ୍ତ ହେବ, ଆୟ ବୃଦ୍ଧି ପାଇବ। ପୂର୍ବରୁ ଲାଗି ରହିଥିବା ଅର୍ଥଗତ ସମସ୍ୟାର ସମାଧାନ ହେବ। ଅର୍ଥ ମଧ୍ୟ ଉପାର୍ଜନ କରିପାରିବେ। ଅର୍ଥ ଉପାର୍ଜନରେ କୌଣସି ବାଧାବିଘ୍ନ ଉତ୍ପନ୍ନ ହେବ ନାହିଁ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ସେହିମାନଙ୍କ ପାଇଁ ମଧ୍ୟ ଦିନଟି ଅତି ସୁନ୍ଦରରେ ଅତିବାହିତ ହେବ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି ଅଟେ ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହୁଅଛି। ନିଜ ବନ୍ଧୁ ବାନ୍ଧବ ପ୍ରିୟଜନମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ, ସ୍ନେହ ପ୍ରେମ ବୃଦ୍ଧି ପାଇବ ଏବଂ ନିଜ ସହକର୍ମୀମାନଙ୍କର ସହଯୋଗ କ୍ରମେ କାର୍ଯ୍ୟରେ ସଫଳତା ଲାଭ କରିବେ, କାର୍ଯ୍ୟରେ ପ୍ରଶଂସିତ ହେବେ। ଯେଉଁ କାର୍ଯ୍ୟ କରୁଛନ୍ତି ସେହି କାର୍ଯ୍ୟରୁ ସଫଳତା ମଧ୍ୟ ପ୍ରାପ୍ତ ହେବ। ବ୍ୟବସାୟରେ ଉନ୍ନତି କରିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି ବ୍ୟବସାୟରୁ ଲାଭ ପ୍ରାପ୍ତ ହେବ, ଆୟ ବୃଦ୍ଧି ପାଇବ। ନିଜ ସହକର୍ମୀମାନଙ୍କର ସାହାଯ୍ୟ ସହଯୋଗ ନେବା ଆବଶ୍ୟକ ରହୁଅଛି। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ପୂର୍ବରୁ ଲାଗି ରହିଥିବା ବାଦ ବିବାଦ ଦୂର ହେବ। ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ଲାଗି ରହିଥିବା ମତାନ୍ତର ମନାନ୍ତର ଦୂର ହୋଇ ଆଜି ସ୍ନେହ ପ୍ରେମ ବୃଦ୍ଧି ପାଇବ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସୋସିଆଲ ୱାର୍କର ଅଛନ୍ତି, କୌଣସି NGO ସହିତ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କନ୍ୟା ରାଶି ଅଟେ ତେବେ ଆପଣଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ବ୍ୟୟ ବୃଦ୍ଧି ପାଇବ, ଅଯଥାରେ ଖର୍ଚ୍ଚାନ୍ତ ହେବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି ବ୍ୟବସାୟରୁ କ୍ଷୟ କ୍ଷତି ସହିବେ। ବ୍ୟବସାୟ କରୁଥିବା ଭାଇ ଭଉଣୀମାନେ ଆଜି ସତର୍କ ରହିବା ଆବଶ୍ୟକ ରହୁଅଛି। ପରିବାର ମଧ୍ୟରେ ଅଶାନ୍ତି ଅସନ୍ତୋଷ ଲାଗି ରହିବ। ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ। କୌଣସି ବ୍ୟକ୍ତିଙ୍କ ଠାରୁ ଧାର କରଜ କରିବାକୁ ପଡ଼ିପାରେ। ଯେଉଁମାନେ ବିଭିନ୍ନ ଦିଗରୁ ଅର୍ଥ ଚିନ୍ତାରେ ଫସି ରହିଥିଲେ ସେହିମାନଙ୍କର ଆଜି ଅନେକ କ୍ଷୟକ୍ଷତି ଦେଖାଦେବ। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଳା ରାଶି ଅଟେ ତେବେ ଆପଣଙ୍କ ପାଇଁ ଦିନଟି ସୁନ୍ଦର ରହୁଅଛି। ପୂର୍ବରୁ ଲାଗି ରହିଥିବା ଅର୍ଥଗତ ସମସ୍ୟା ଦୂର ହେବ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ଯେଉଁମାନଙ୍କ ପୂର୍ବରୁ କୌଣସି ରୋଗ ଥିଲା ତାହା ଦୂର ହେବ ଏବଂ ଆରୋଗ୍ୟ ଲାଭ କରିବେ। ନିୟମିତ ଭାବରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ସେବନ କରନ୍ତୁ ଏବଂ ନିଜ ଦୁରାରୋଗ୍ୟରୁ ଆରୋଗ୍ୟ ଲାଭ କରିବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆଜି ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ହସ ଖୁସିରେ ସମୟକୁ ଅତିବାହିତ କରିବେ। ମାଙ୍ଗଳିକ କାର୍ଯ୍ୟ ଦେଖାଦେବ। ଆନୁଷ୍ଠାନିକ କାର୍ଯ୍ୟ ଅନୁଷ୍ଠିତ ହେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି ବ୍ୟବସାୟରୁ ମଧ୍ୟମ ଧରଣର ଲାଭ ପ୍ରାପ୍ତ ହେବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ, କିନ୍ତୁ ଅର୍ଥ ଚିନ୍ତା ଦୂର ହେବ। ଅର୍ଥଗତ ସମସ୍ୟା ଯାହା ଲାଗି ରହୁଥିଲା ଦୂର ହେବ। ପୂର୍ବରୁ ଲାଗି ରହିଥିବା ଅର୍ଥଗତ ସମସ୍ୟା ମଧ୍ୟ ଦୂର ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ମନ ପ୍ରସନ୍ନ ରହିବ ଏବଂ ମାନସିକ ଚିନ୍ତାରୁ ଦୂର ହେବ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଛା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ସୁନ୍ଦର ରହୁଅଛି। ମାନ ସମ୍ମାନ ପ୍ରାପ୍ତ ହେବ, ପ୍ରଶଂସା ପ୍ରାପ୍ତ ହେବ। ଯେଉଁମାନେ ସୋସିଆଲ ୱାର୍କର ଅଛନ୍ତି, କୌଣସି ଅନୁଷ୍ଠାନରେ କାର୍ଯ୍ୟ କରୁଛନ୍ତି, ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଅତି ସୁନ୍ଦରରେ ଅତିବାହିତ ହେବ। ନିଜର ମାନ ସମ୍ମାନ ବୃଦ୍ଧି ପାଇବ, ପ୍ରତିଷ୍ଠା ବୃଦ୍ଧି ପାଇବ। ଯେଉଁମାନଙ୍କର ମାନ ସମ୍ମାନ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ, କିନ୍ତୁ ବିଭିନ୍ନ ଅସୁବିଧା ବାଧାବିଘ୍ନ ଯୋଗୁଁ ପାଇପାରୁନଥିଲେ, ସେହି ସବୁ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଲାଗି ରହିବ, ସୁଖ ଶାନ୍ତି ବୃଦ୍ଧି ପାଇବ। ପାରିବାରିକ ସମସ୍ୟା ଯାହା ଲାଗି ରହୁଥିଲା ତାହା ଦୂର ହେବ। ପରିବାର ମଧ୍ୟରେ ସ୍ନେହ ପ୍ରେମ ବୃଦ୍ଧି ପାଇବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ଲାଭ ପ୍ରାପ୍ତ ହେବ, ଆୟ ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କର ସମ୍ମାନ ବୃଦ୍ଧି ପାଇବ, ପ୍ରଶଂସିତ ହେବେ। ଯେଉଁମାନଙ୍କର ଅର୍ଥଗତ ସମସ୍ୟା ଲାଗି ରହୁଥିଲା ତାହା ଦୂର ହେବ ଏବଂ ଆୟରେ ଉନ୍ନତି କରିବେ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଧନୁ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହୁଅଛି। ଆଭୂଷଣ ଜାତୀୟ ସାମଗ୍ରୀ କିଣିବା ଦ୍ୱାରା ଲାଭପ୍ରାପ୍ତ ହେବ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଲାଗି ରହିବ। ନିଜର ବ୍ୟକ୍ତିଗତ ସାମଗ୍ରୀ, ପାରିବାରିକ ସାମଗ୍ରୀ କିମ୍ବା ଆଭୂଷଣ ଜାତୀୟ ସାମଗ୍ରୀ ବ୍ୟବସାୟ କରୁଥିବା ବ୍ୟବସାୟୀ ଭାଇମାନେ ଆଜି ପ୍ରଚୁର ପରିମାଣରେ ଅର୍ଥ ଉପାର୍ଜନ କରିବେ। ଆୟ ବୃଦ୍ଧି ପାଇବ। ବ୍ୟବସାୟରେ ସଫଳତା ଲାଭ କରିବେ ଯେଉଁମାନେ ଆଭୂଷଣ ଜାତୀୟ ବ୍ୟବସାୟ କରୁଛନ୍ତି। ଏହା ସହିତ ଯେଉଁମାନେ କୌଣସି ବ୍ୟକ୍ତିଙ୍କ ଠାରୁ ଉପହାର ପ୍ରାପ୍ତ ହେବାର ଥିଲା, କିନ୍ତୁ କୌଣସି ଅସୁବିଧା ବଶତଃ ତାହା ହୋଇପାରୁନଥିଲା, ସେହି ସବୁ କ୍ଷେତ୍ରରୁ ଆଜି ଆପଣଙ୍କୁ ସଫଳତା ମିଳିବ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ, ସତର୍କ ରହିବା ଆବଶ୍ୟକ ରହୁଅଛି। ଏଥର ଆସନ୍ତୁ ଜାଣିବା ମକର ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମକର ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହୁନାହିଁ। ମନସ୍ତାପ ଭୟ ରହୁଅଛି, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ମନ ଅଶାନ୍ତି ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଅଯଥାରେ ଚିନ୍ତିତ ରହିବେ। ବ୍ୟବସାୟରେ ଅନେକ କ୍ଷୟକ୍ଷତି ଦେଖାଦେବ, ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ, ପାରିବାରିକ ଅଶାନ୍ତି ଅସନ୍ତୋଷ ବୃଦ୍ଧି ପାଇବ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଯାହାଫଳରେ ବ୍ୟବସାୟରେ ମଧ୍ୟ ଅନେକ କ୍ଷୟକ୍ଷତି ସହିବାକୁ ପଡ଼ିବ। ସେଥିପାଇଁ ମକର ରାଶିର ବ୍ୟକ୍ତିମାନେ ଆଜି ମାନସିକ ଦୁଶ୍ଚିନ୍ତା ଠାରୁ ନିଜକୁ ଦୂରେଇ ରଖିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ଯାତ୍ରାରେ ସଫଳତା ଲାଭ କରିବେ। କୌଣସି ଦୂର ସ୍ଥାନକୁ ଯିବା ଦ୍ୱାରା ଆପଣଙ୍କୁ ଆଜି ସଫଳତା ମିଳିବ, ସୁଖ ସୌଭାଗ୍ୟ ପ୍ରାପ୍ତ ହେବ। ଯେଉଁମାନେ ବିଦେଶରେ ରହି କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଅତି ସୁନ୍ଦରରେ ଅତିବାହିତ ହେବ। ଯେଉଁମାନେ ବ୍ୟବସାୟକୁ ନେଇ କୌଣସି ଦୂର ସ୍ଥାନକୁ ଯିବାକୁ ଚାହୁଁଛନ୍ତି, ବ୍ୟବସାୟକୁ ନେଇ କୌଣସି ଜାଗାରେ ଟ୍ରାନ୍ସପୋର୍ଟ କରିବାକୁ ଚାହୁଁଛନ୍ତି, ଏହିସବୁ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଆଜି ସଫଳତା ଲାଭ କରିବେ। ପରିବାର ମଧ୍ୟରେ ସୁଖ ଶାନ୍ତି ବୃଦ୍ଧି ପାଇବ, ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ, ଦୂର ସ୍ଥାନ ଭ୍ରମଣ ଯୋଗ ରହୁଅଛି, କାର୍ଯ୍ୟରେ ବା ଯାତ୍ରାରେ ସଫଳତା ଲାଭ କରିବେ, ଆୟ ବୃଦ୍ଧି ପାଇବ, ବ୍ୟବସାୟରେ ଉନ୍ନତି କରିବେ। ଆପଣଙ୍କ ପାଇଁ ଦିନଟି ଅତି ସୁନ୍ଦରରେ ଅତିବାହିତ ହେବ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମୀନ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହୁଅଛି। ଆୟ ବୃଦ୍ଧି ପାଇବ, ବ୍ୟବସାୟରେ ଉନ୍ନତି କରିବେ, ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତ ହେବ। ପୂର୍ବରୁ ଫସି ରହିଥିବା ଅର୍ଥ ପ୍ରାପ୍ତ ହେବ। କୌଣସି ବ୍ୟକ୍ତିଙ୍କୁ ଯଦି ଧାର କରଜ ଦେଇଥିଲେ ଏବଂ ସେହି ଟଙ୍କା ଫେରି ପାଉନଥିଲେ, ସେହିପରି ବ୍ୟକ୍ତିଙ୍କ ଠାରୁ ଆଜି ଆପଣଙ୍କୁ ଅର୍ଥ ପ୍ରାପ୍ତ ହେବ। ବ୍ୟବସାୟରେ ଦ୍ୱିଗୁଣିତ ଲାଭ ଦେଖାଯାଉଅଛି। ମାନସିକ ଦୁଶ୍ଚିନ୍ତା ଦୂର ହେବ, ଅର୍ଥଗତ ସମସ୍ୟାର ସମାଧାନ ହେବ, ପରିବାର ମଧ୍ୟରେ ସୁଖ ଶାନ୍ତି ବୃଦ୍ଧି ପାଇବ, ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ, ପାରିବାରିକ ସୁଖ ଶାନ୍ତି ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଜାଣିବାକୁ ପାଇଲେ 2025 ମସିହା ମାର୍ଚ୍ଚ ମାସ 22 ତାରିଖ ଶନିବାର ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।